ଏ ଜୀବନର ମୂଲ୍ୟ ସେତେବେଳେ ଅନେକ ବଢିଯାଏ, ଯେତେବେଳେ ଅନ୍ୟର ଭଲ କାମ ପାଇଁ, ଯେତେବେଳେ ମଣିଷ ନିଜକୁ ଉତ୍ସର୍ଗ କରିଦେଇଥାଏ ଅନ୍ୟର କାମ ପାଇଁ। ଜଣେ ବାବା ଥିଲେ, ତାଙ୍କ ନାଁ ଗିରିଗାନ ବାବା। ଏଇ ଯୋଉ ଗିରିଜ୍ଞାନ ବାବା, ଇଏ ଇଏ ଏତେ ସବୁ ଲୋକମାନଙ୍କୁ ଭଲ ପାଆନ୍ତି। ଇଏ କେବଳ ଜାଣନ୍ତି ମାନବ ସେବା ହିଁ ମାଧବ ସେବା। ଏ କେବଳ ଏତିକି ହିଁ ମନ୍ତ୍ର ଜାଣନ୍ତି, ଆଉ କିଛି ନାହିଁ। ଦିନେ ସେ ରାଜ୍ୟରେ ବା ସେ ଗାଁରେ, ସେ ଆଖପାଖ ଅଞ୍ଚଳରେ ହଇଜା ବ୍ୟାପିଲା। ଏ ଯୋଉ ହଇଜା ମହାମାରୀର ରୂପ ନେଇଗଲା। ଏ ଘରୁ 2 ଜଣ ମଲେ, ସେ ଘରୁ 3 ଜଣ ମଲେ, ସେ ଘରୁ 4 ଜଣ ମଲେ, ସେ ଘରୁ ଗୋଟେ ବଂଶ ଲୋପ ପାଇଗଲା। ଏମିତି ଲୋକ ଖାଲି ମରି ଚାଲିଲେ। ସେତେବେଳେ ତ ବିଜ୍ଞାନ ଏତେ ଆଗେଇ ନଥିଲା ନା, ସେତେବେଳେ ଏତେ ଔଷଧ ପତ୍ର ବାହାରି ନଥିଲା। ତେଣୁ ଏ ଗିରିଗାନ ବାବା କଣ କରନ୍ତି ନା, ଯୋଉ ଲୋକ ଘରେ କାନ୍ଦ ବାଉଳି ପଡିଥାଏ, ସେ ଲୋକର ଘରକୁ, ସମସ୍ତଙ୍କ ଘରକୁ ଯାଆନ୍ତି କେହି ନ ଡାକିବା ପୂର୍ବରୁ। ତାଙ୍କର ଘୋଡାଟିଏ ଥିଲା, ଘୋଡା ପିଠିରେ ବସନ୍ତି। ଯୋଉ ଲୋକ ପଡିଛି ମୃତ୍ୟୁ ଶଯ୍ୟାରେ, ତା ମୁଣ୍ଡ ପାଖରେ ବସନ୍ତି, ବାଇବେଲ ପଢନ୍ତି ମୁଣ୍ଡ ପାଖରେ ବସି। ଗିରିଜ୍ଞାନ ବାବା ଏମିତି କାମ ସବୁବେଳେ କରନ୍ତି। ସବୁବେଳେ ନିଜ ଖିଆ ପିଆ ସହ ଭୁଲି ଯାଆନ୍ତି ଲୋକମାନଙ୍କର ସେବାରେ। ଲୋକ ମରି ଯାଉଛନ୍ତି, ଦେଖିଲା ବେଳକୁ ତାଙ୍କ ହୃଦୟ ବିଗଳିତ ହେଇଯାଏ। ଆହା, କଣ କରିବି, ଏମିତି ହଉଥାନ୍ତି। ଦିନେ ବୁଲି ବୁଲି କ୍ଳାନ୍ତ ହେଇ ଲୋକମାନଙ୍କ ଘରକୁ ଯାଇ ବାଇବେଲ ପଢି, କାହାକୁ ବୁଝେଇ, ବାବାରେ ଏମିତି ଚଳ, ଏମିତି ଖାଅ, ଏମିତି ରୁହ, ସ୍ୱଚ୍ଛ ଭାବରେ ରୁହ, ଭଲରେ ରୁହ, ଏମିତି ବୁଝେଇ, ଏମିତି ବାଇବେଲ ପଢାନ୍ତି ରୋଗୀମାନଙ୍କର ମୁଣ୍ଡ ପାଖରେ ବସି। ଏମିତି କରିକି ଫେରିଥାନ୍ତି ରାତି 10ଟା 11ଟା ବେଳେ ଘରକୁ। କ୍ଳାନ୍ତ ହେଇ ପଡିଛନ୍ତି, କିଛି ଖାଇନାହାନ୍ତି ଦିନମାନ, ଟିକିଏ ବିଶ୍ରାମ ନେବାକୁ ବାହାରିଛନ୍ତି। ଗୋଟିଏ ଲୋକ ଆସି କାନ୍ଦି କାନ୍ଦି କବାଟ ବାଡେଇଲା। "ବାବା, ବାବା!" କଥାକୁ ଆସିଲେ। "ହଁ ବାବା।" "ଟିକେ ଜଲ୍ଦି ଆଜ୍ଞା ଆସନ୍ତୁ ମୋ ଘରକୁ। ମୋ ସ୍ତ୍ରୀ ପଡିଛି ଆଜ୍ଞା, ମୋ ସ୍ତ୍ରୀ ପ୍ରାୟ ମରିଯିବ। ତା ମୁଣ୍ଡ ପାଖରେ ବସି ଟିକେ କଣ ପଢନ୍ତୁ ଆଜ୍ଞା। ଆପଣ ଯୋଉ ବାଇବେଲ ପଢୁଛନ୍ତି, ଟିକେ ପଢନ୍ତୁ ଆଜ୍ଞା, ଆସନ୍ତୁ ଟିକେ।" କେବେ ଗିରିଜ୍ଞାନ ବାବା ଏମିତି କଥା କହନ୍ତିନି। ସେଦିନ ଏତେ ଅତିଷ୍ଠ ହେଇ ପଡିଥିଲେ, ହଠାତ୍ ତାଙ୍କ ପାଟିରୁ ବାହାରି ପଡିଲା, "ଆରେ, ମୁଁ ଗୋଟେ ମଣିଷ ନୁହଁ କି? ମୁଁ କେତେ ଖଟିବି? ମତେ ଟିକେ ବିଶ୍ରାମ ଦରକାର ନା? ମୁଁ କେତେ ଖଟିବି? ମୁଁ ମୋ କଥା କେହି ଭାବୁନା? ଆରେ, ମୁଁ ମରିଯିବି ଏମିତି ଖଟିଲେ। ମୁଁ ଏଇ ବର୍ତ୍ତମାନ ଆସିଲି, ମୁଁ ଟିକେ କିଛି ଖାଇନି ପିଇନି, ବିଶ୍ରାମ ନେଇନି, ପୁଣି ଯିବି ତୋ ଘରକୁ ହେଇକିନା? ମୁଁ ଯାଇପାରିବିନି, ତୁ ଯା।" ଲୋକଟି କିଛି କହିଲାନି, ପଳେଇଲା। ଗିରିଜ୍ଞାନ ବାବା ଶୋଇଲେ। ଆଉ କଣ ଶୋଇପାରିଲେ? ରାତି ଅଧ ହେଲାଣି। ହଠାତ୍ ମୁଣ୍ଡକୁ ଭାବନା ଆସିଲା, ମୁଁ ଯୋଉ କଥାଟି କହିଲି, ସେ ଲୋକଟିକୁ କେତେ ବାଧିଥିବ। ସେ ଲୋକଟି ବିପଦରେ ପଡି ମୋ ପାଖକୁ ଆସିଥିଲା ନା। ତା ସ୍ତ୍ରୀ ପଡିଛି, ବୋଧେ ମରିଯିବ, ମୁଁ ତା ମୁଣ୍ଡ ପାଖରେ ବସି ବାଇବେଲ ଟିକେ ପଢିବି, ଏଇଥିପାଇଁ ସେ ଲୋକଟି ଆସିଥିଲା ନା। ଚିନ୍ତା କଲେ ବାବା, ନାଇଁ, ଯଦି ସେ ଲୋକଟି ଡାକିକି ଯାଇଛି, ମୁଁ ଯାଏ, ମୁଁ ଯିବି। ଏ ରାତି ଅଧ ହଉ ପଛେ ଯିବି। ହଁ, ଏଠୁ 5 କିଲୋମିଟର ରାସ୍ତା ତା ଘର, ଆଉ କଣ। ଏଇଆ ଚିନ୍ତା କରି ରାତି ଅଧ ଘୋଡା ପିଠିରେ ବସିଲେ, ଛୁଟେଇଲେ ଘୋଡା। ବାଟରେ ଯାଉଁ ଯାଉଁ କିଛି ବିଳମ୍ବ ହେଲା। ଭୋର ଭୋର ସମୟରେ ଯାଇକି ସେ ଲୋକର ଘର ପାଖରେ ପହଞ୍ଚିଗଲେ। ଚଟକିନି ଘୋଡାରୁ ଡେଇଁ ପଡିଲେ। ଆରେ, ଲୋକଟା ବଞ୍ଚିଥାଉ, ମୁଁ ତା ମୁଣ୍ଡ ପାଖରେ ଟିକେ ବାଇବେଲ ପଢିବି। ଚଟକିନି ଘୋଡାରୁ ଡେଇଁ ପଡିଲେ, ଦୌଡ଼ିଗଲେ ତା ଦୁଆର ମୁହଁକୁ। ଯେତେବେଳେ ଗଲେ, ଯୋଉ ଲୋକଟି ଡାକିବାକୁ ଯାଇଥିଲା, ସେ ଦୁଆର ମୁହଁରେ ଠିଆ ହେଇକି କହିଲା, "ବାବା, ପ୍ରଣାମ।" "ହଁ ବାବା, ତୁ କାଲି ରାତି ଯାଇଥିଲୁ ନା?" "ନା, ହଁ।" "ଆଉ ବାବା, କଣ ପୁଣି ଫେରି ଆସିଲେ?" ଏ ଲୋକଟି କହୁଛି। ଗିରିଜ୍ଞାନ ବାବା କହିଲେ, "ଫେରି ଆସିଲେ ମାନେ? ମୁଁ ତ ଘରୁ ଆସୁଛି।" କହିଲା, "ନାହିଁ, ଆପଣ ଏମିତି କଣ କରୁଛନ୍ତି? କାଲି ମୁଁ ଆପଣଙ୍କ ପାଖରୁ ଆସିବା ପରେ ଆପଣ ମୋ ପଛେ ପଛେ ଆସିକି ଆମ ଘରେ ପହଞ୍ଚିଲେ। ମୋ ସ୍ତ୍ରୀ ମୁଣ୍ଡ ପାଖରେ ବସିଲେ, ମୋ ସ୍ତ୍ରୀର ମୁଣ୍ଡ ଆଉଁସି ଦେଲେ, ମୋ ସ୍ତ୍ରୀ ମୁଣ୍ଡ ପାଖରେ ବସିକି ବାଇବେଲ ପଢିଲେ। ଆଉ ପଢିବା ପରେ ଅଦ୍ଭୁତ ପୂର୍ବ ଭାବରେ ମୋ ସ୍ତ୍ରୀ ଆଜି ସକାଳ ପର୍ଯ୍ୟନ୍ତ ସୁସ୍ଥ ହେଇଯାଇଛି। ଏଇ ଦେଖନ୍ତୁ, ମୋ ସ୍ତ୍ରୀ ଉଠିକି ଆସୁଛି।" ତା ସ୍ତ୍ରୀ ଆସିକି ମୁଣ୍ଡିଆ ମାରିଲା। ଗିରିଜ୍ଞାନ ବାବାଙ୍କ ଆଖିରୁ 2 ଟୋପା ଲୁହ ଖସି ପଡିଲା। ପ୍ରଭୁ, ମୁଁ ତ ଆସିନି କାଲି ରାତିରେ, କିଏ ଆସିଥିଲ? ତମେ ନିଜେ ଆସିଥିଲ ନା? ଏ ରୋଗୀଟିକୁ ଭଲ କରିଦେଇ ଯାଇଛ। ମୋରି ରୂପ ଧରିକି ତମେ ଆସିଥିଲ ନା ପ୍ରଭୁ? ଦେଖନ୍ତୁ, ଯେତେବେଳେ ଭକ୍ତ ଥକି ଯାଏ ନା, ସେତେବେଳେ ଭଗବାନ ଭକ୍ତର ଭାରାଟାକୁ ନିଜ କାନ୍ଧକୁ ନେଇଯାଆନ୍ତି। ଏଁ? ସେ ଚାହାନ୍ତିନି ମୋ ଭକ୍ତ ଥକୁ, ମୋ ଭକ୍ତ ସବୁବେଳେ ଘଣ୍ଟା ଭଳି ଚାଲିଥାଉ। ଆଜ୍ଞା, ଘଣ୍ଟା କେତେବେଳେ ଥକେ କି? ନାଇଁ, ଘଣ୍ଟା ଯେମିତି ସବୁବେଳେ ଚାଲିଥାଏ, କାରଣ ତା ପାଖରେ ଚାର୍ଜ ହେଇଥିବା ବ୍ୟାଟେରୀଟେ ଲଗା ହେଇଥାଏ। ନାଇଁ, ଭଗବାନ କହୁଛନ୍ତି ମଣିଷ, ମୋ ଭକ୍ତ ମାନେ ଘଣ୍ଟା ଭଳି ସବୁବେଳେ ଚାଲୁଥାନ୍ତୁ। ବ୍ୟାଟେରୀ କିଏ? ମୁଁ ହଉଛି ବ୍ୟାଟେରୀ। ଯେତେବେଳେ ଚାର୍ଜ ସରିଯିବ ବା ବ୍ୟାଟେରୀ ସରିଯିବ, ମୁଁ ଚାର୍ଜ ପୁରେଇ ଦେବି। ବ୍ୟସ୍ତ ହନି, ତୁ ଚାଲ, ମୁଁ ତ ପଛରେ ଅଛି ନା। ତୁ ଚାଲ, ତୁ ମୋ କାମ କରିଯା। ସୋମନାଥ ଦାସ କହନ୍ତି, ତୁ ମୋ କାମ ମୁଁ ତୁ ମୋ କାମ କରିଯା, ମୁଁ ତୋ କାମ କରିଦେବି। ଏଇ କଥା ପଦଟି ମୂଲ୍ୟବାନ ଆଜ୍ଞା। ତୁ ମୋର ସବୁ କାମ କର, ତୋ